उससे ना देखो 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 मैं तो ठीक है जी कौन देखती नहीं है ଏଇଟା ତାହେଲେ ଠିକ ଅଛି ଫଟୋ ଉଠେଇ ଦେଇକି ଛାଡ଼ି ଦେବି ସେ କଥା ନୁହଁ ଦେଖ ମୁଁ କହିଦେଉଛି କି ଶୁଣି ରଖି ଥା ସେଇଟା ମୁଁ ଫଟୋଟା ଛାଡ଼ି ଦେଉଛି ହେଲା ଲେଖା ହେଇଛି ଥ୍ରୀ ପ୍ଲାନେଟ୍ସ ୟୁରାନସ୍ ନେପଚୁନ୍ ପ୍ଲୁଟୋ ଜାଣିଥିବ ୟୁରାନସ୍ ନେପଚୁନ୍ ପ୍ଲୁଟୋ ବିଷୟରେ ଜାଣିଥିବ ନୁହଁ କି ହଁ ସେ ଥ୍ରୀ ପ୍ଲାନେଟ୍ସ ୟୁରାନସ୍ ନେପଚୁନ୍ ପ୍ଲୁଟୋ ତାପରେ ଆମେରିକା କ୍ୟୁର୍ଡ ବେରି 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 ଗୋଟେ ଡିଜିଜ୍ ଜାଣିଥିବ ଭିଟାମିନ୍ ବି ଭାବରେ ହୁଏ ନାଇଁ କି ବେରି ବେରି ଇନ୍ କାଲିଫର୍ନିଆ ଇନ୍ କାଲିଫର୍ନିଆ ଆଇନଷ୍ଟାଇନ୍ ଫର୍ମି ମେଣ୍ଡେଲିଭ ଆଇନଷ୍ଟାଇନ୍କୁ ଜାଣିଛ ଆଇନଷ୍ଟାଇନ୍ ଫର୍ମି ମେଣ୍ଡେଲିଭ ଓୟାର ନୋବେଲ ଲରେଟ୍ସ ଲରେଟ୍ସ ମାନେ କ'ଣ ହୁଏ ଆଇନଷ୍ଟାଇନ୍ ଫର୍ମି ମେଣ୍ଡେଲିଭ ଓୟାର ନୋବେଲ ଲରେଟ୍ସ ନୋବେଲ ମାନେ ଗୋଟେ ନୋବେଲ ପୁରସ୍କାର ଜାଣିଛ ଲରେଟ୍ସ ମାନେ ତାଙ୍କୁ ସେଇ ଉପାଧି ଦିଆଯାଇଥିଲା ବା ଭୂଷିତ କରାଯାଇଥିଲା ନୋବେଲ ଲରେଟ୍ସ ହେଲା ଆଉ ଥରେ କହୁଛି ଦେଖ ଥ୍ରୀ ମାନେ ଟିଏଚ୍ ପ୍ଲାନେଟ୍ସ ପିଏ ୟୁରାନ୍ସ ୟୁ ନେପଚୁନ୍ ଏନ୍ପି ତାପରେ ପ୍ଲୁଟୋ ପିୟୁ ଆମେରିକା ଏଏମ୍ କିଓଡ୍ ତାକୁ ଲେଖିବ ସିଏମ୍ ବେରି ବେରି ବିକେ ଇନ୍ କାଲିଫର୍ନିଆ ଇନ୍ର କିଛି ନାହିଁ କାଲିଫର୍ନିଆର ସିଏଫ୍ ତାପରେ ଆଇନଷ୍ଟାଇନ୍ ଇଏସ୍ ଫର୍ମି ଏଫ୍ ଏମ୍ ମେଣ୍ଡେଲିଫ୍ ଏମ୍ ଡି ଓୟାର ନୋବେଲ ଏନ୍ ବି ଲରେଟ୍ସ ହେଉଛି ଏଲ୍ ଆର୍ ଏତିକି ମୁଁ ଫଟୋ ଉଠେଇକି ବି ପଠେଇଦେବି ହେଲା କି ଏତିକି ଶୁଣିଲ ନା ହଁ ଆଉ ଥରେ କହୁଛି ଶୁଣ ଥ୍ରୀ ପ୍ଲାନେଟ୍ସ ୟୁରାନ୍ସ ନେପଚୁନ୍ ପ୍ଲୁଟୋ ଆମେରିକା କ୍ୟୁର୍ଡ ବେରି ବେରି ଇନ୍ କାଲିଫର୍ନିଆ ଆଇନଷ୍ଟାଇନ୍ ଫର୍ମି ମେଣ୍ଡେଲିଭ ଓୟାର ନୋବେଲ ଲରେଟ୍ସ ହେଲା ଏବେ ଦେଖ ମୁଁ କେମିକାଲ ବଣ୍ଡିଂର କିଛି କହୁଛି ଯେଉଁଟାକି ସେଟା ପଢ଼ିଲା ପରେ ଆମେ ଅର୍ଗାନିକ ବି ଷ୍ଟାର୍ଟିଂ କର ହେଲା କି ଦେଖ କେମିକାଲ ବଣ୍ଡିଂର ଇମ୍ପୋର୍ଟାଣ୍ଟ ଟପିକ୍ ଯେଉଁଟା ଥିଲା ତମର ହାଇବ୍ରିଡେସନ୍ ଦେଖ ଟିକେ କେମିକାଲ ବଣ୍ଡିଂର ଏଇଟା ବୁଝିପାରିବ କାହିଁକି ନା ପିରିଓଡିକ୍ କ୍ଲାସିଫିକେସନ୍ ସହିତ ଲିଙ୍କ ରହୁଛି ତମେ ବୁଝିପାରିବ ହାଇବ୍ରିଡାଇଜେସନ୍ ଏଇଟା ଭିଡ଼ିଓ ମୁଁ ଆକୁ ଛାଡ଼ିଦେବି ହେଲା ଘଣ୍ଟେ ପରେ ପାଇଯିବ ତମେ ହେଲା ଦେଖ ହାଇବ୍ରିଡେସନ୍ କ'ଣ ଦେଖ ତମେ ଡିଫରେଣ୍ଟ ଟାଇପ୍ସ ଅଫ୍ ଅର୍ବିଟାଲ ବିଷୟରେ ଜାଣିଥିବ ନୁହଁ କି ଯେମିତିକା ଏସ୍ ପି ଡି ଏଫ୍ ଏଫ୍ ସବୁ ଜାଣିଥିବ ନୁହଁ କି ହାଇବ୍ରିଡେସନ୍ କ'ଣ ମାନେ ଗୋଟେ ମିଶ୍ରଣ ହେବ ତମେ ଯଦି କହିବି ହାଇବ୍ରିଡେସନ୍ ମାନେ ହେଉଛି ଇଣ୍ଟର କୋଉଠୁ ଓଡ଼ିଆ ଭେରି ଗୁଡ୍ ଭେରି ଗୁଡ୍ ଇଣ୍ଟରମିକ୍ସିଂ ଅଫ୍ ମିଶିଯିବ ଯୋଉଟା କି ନୁହେଁ କି ଡିଫରେଣ୍ଟ ଟାଇପ୍ସ ଅଫ୍ ଆଟମିକ୍ ଅର୍ବିଟାଲ୍ସ ଟୁ ଫର୍ମ ଏ ସେଟ୍ ଅଫ୍ ନ୍ୟୁ ଅର୍ବିଟାଲ ତାହେଲେ ଇଣ୍ଟରମିକ୍ସିଂ ମାନେ ମିଶ୍ରଣ ହେଇଗଲା ଡିଫରେଣ୍ଟ ଆଟମିକ ଅର୍ବିଟାଲ ମିଶିକି ଗୋଟେ ନୂଆ ଅର୍ବିଟାଲ କ୍ରିଏଟ୍ ହବ ଦେଖ ଏକ୍ସାମ୍ପଲ ମୁଁ କହୁଛି ଏସ୍ ଆଟମିକ ଅର୍ବିଟାଲ ପି ଆଟମିକ ଅର୍ବିଟାଲ ଥିଲା ମିଶିଗଲା କ'ଣ ହେଇଯିବ ଏସ୍ ପି ହେଲା ଏସ୍ ପି ହେଇଯିବ ଯଦି ତମେ କହିପାରିବ ଏସ୍ ଗୋଟେ ପି ର ଦୁଇଟା ମିଶିଯିବ ଆଟମିକ ଅର୍ବିଟାଲ ସହିତ ସେଟା ହେଇଯିବ ଏସ୍ ପି ଟୁ ଏସ୍ ଏସ୍ ଗୋଟିଏ ବେ ଏସ୍ ର ମୁଁ କହିଥିଲି ଏସ୍ ସବସେଲ ମାକ୍ସିମମ୍ କେତେଟା ଅର୍ବିଟାଲ କହିଥିଲି ଦୁଇଟା ଏସ୍ ସବସେଲ ର ଦୁଇଟା ଅର୍ବିଟାଲ ନା ନା ଗୋଟେ ଅର୍ବିଟାଲ କହିଥିଲି ହଁ ଆରେ ଏସ୍ ଯୋଉ ଏସ୍ ପି ଡି ଆଉ ଏଫ୍ ଥିଲା ଏସ୍ ପାଇଁ ଏଲ୍ ର ଭ୍ୟାଲୁ ଜିରୋ ଥିଲା ନା ତ ପି ପାଇଁ କେତେ ଥିଲା ଏଲ୍ ର ଭ୍ୟାଲୁ ୱାନ୍ ଡି ପାଇଁ ଏଲ୍ ର ଭ୍ୟାଲୁ ଟୁ ଥିଲା ଏଫ୍ ପାଇଁ ଏଲ୍ ର ଭ୍ୟାଲୁ ଥ୍ରୀ ଥିଲା ନା ଭୁଲି ଭୁଲି ଯାଇଛ କି ତାପରେ ଅର୍ବିଟାଲ ପାଇଁ ଫର୍ମୁଲା ଥିଲା ଟୁଏଲ୍ ପ୍ଲସ୍ ୱାନ୍ ଥିଲା ନା ତାହେଲେ ଏସ୍ର ଗୋଟିଏ ଅର୍ବିଟାଲ ପି ର ତିନିଟା ଡି ର ପାଞ୍ଚଟା ଏଫ୍ ର ସାତଟା କହିଥିଲି ନା
ଏତେ ଜଲ୍ଦି କାହିଁକି ଭୁଲି ଯାଉଛ? ଭୁଲିବନି, ଦେଖ ଏଠି। ତାହେଲେ ଯଦି ଏସ୍ ର ଗୋଟେ ଆଟମିକ ଅର୍ବିଟାଲ ପି ର ତିନିଟା ଆଟମିକ ଅର୍ବିଟାଲ ସହିତ ମିଶିବ ତାହେଲେ ହେଇଯିବ sp3। sp3 କ୍ୟୁ କହିବନି? ଯଦି ଏସ୍ ର ଗୋଟେ ପି ର ତିନିଟା ପ୍ଲସ୍ ଡି ର ଗୋଟେ ଆଟମିକ ଅର୍ବିଟାଲ ସହିତ ମିଶିବ କୁହନ୍ତି sp3d। ଯଦି ଏସ୍ ର ଗୋଟେ ପି ର ତିନିଟା ଡି ର ଦୁଇଟା ସହିତ ମିଶିବ ହେବ sp3d2। ହଉ ଦେଖ, ତମେ ପଢ଼ିଥିବ ଯେ ତମେ ବୋଧେ ସାଇନ୍ସ ବୁକ୍ରେ ପଢ଼ିଥିବ ଯେ ୱାଟର ସେପ୍ କୋଉ ଭଳିଆ, ତାର ବଣ୍ଡ ଏଙ୍ଗେଲ କେତେ, ଆମୋନିଆର ସେପ୍ କୋଉ ଭଳିଆ, ତା ବଣ୍ଡ ଏଙ୍ଗେଲ କେତେ, ଏ ବିଷୟରେ ସବୁ ଜାଣିଥିବ ନାଇଁ କି? ୱାଟର ସେପ୍ ତମେ ବେଣ୍ଟ ବୋଲି ତମେ ପଢ଼ିକି ଆସିଛ। ତ କିନ୍ତୁ ଜାଣିନ ଯେ କଣ ପାଇଁ ହଉଛି ନାଇଁ କି? ହଉ ଦେଖ, ମୁଁ ଆଜି ସେଟା କହିଦେବି, ତମେ ଦେଖ, ତମେ ଯାହା ବି ଆସିଲେ ବି ତମେ ନିଜେ କହିପାରିବ ହେଲା କି, କୋଉ ଭଳିଆ ଫର୍ମୁଲା, ଦିଟା କେବଳ ଫର୍ମୁଲା ଅଛି ଆଉ କିଛି ନାହିଁ। ଯୋଉ ମଲିକୁଲ ଆସିଲେ ବି ତମେ ନିଜେ କାଢିପାରିବ, ବୁଝିପାରିଲ କି? ଟିକେ ଭଲସେ ଧ୍ୟାନ ଦେଇକି ଶୁଣିବ ଦେଖ। ଆଚ୍ଛା, ତା ପୂର୍ବରୁ କିନ୍ତୁ ମୁଁ ଦୁଇଟା ଜିନିଷ କହିଦେବି। ମନେକର ଗ୍ରୁପ ୱାନ୍ ର ଏଲିମେଣ୍ଟ ଗୁଡାକ କିଏ କିଏ ମନେ ଅଛି ନା? ଲିନା, ଲିଥିୟମ, ସୋଡିୟମ, ପଟାସିୟମ, ରୁବିଡିୟମ, ସେସିୟମ, ସିଜିୟମ, ଫ୍ରାନ୍ସିୟମ ନୁହଁ କି? ଆଚ୍ଛା, ୟାଙ୍କ ଗ୍ରୁପ ୱାନ୍ ରେ ଏଲିମେଣ୍ଟ ଯୋଉ ଅଛନ୍ତି ତାଙ୍କ ଆଉଟର ମୋଷ୍ଟ କେତେଟା ଇଲେକ୍ଟ୍ରନ ଅଛି? ଭେରି ଗୁଡ୍, ମାନେ ଆଉଟର ମୋଷ୍ଟ ଇଲେକ୍ଟ୍ରନ ଯୋଉଟା କୁହନ୍ତି ନା ଭାଲେନ୍ସ ଇଲେକ୍ଟ୍ରନ, ସେଟା କୁହନ୍ତି ନା? ଭେରି ଗୁଡ୍, ତା ମାନେ ଯଦି ଗ୍ରୁପ ଟୁ ଯିବି କୋଉ କୋଉ ଏଲିମେଣ୍ଟ? ରାଡିୟମ। ତାହେଲେ ଭାଲେନ୍ସ ଇଲେକ୍ଟ୍ରନ ଏଟା କେତେଟା? ଦୁଇଟା। ଭେରି ଗୁଡ୍, ତାପରେ ଏବେ ଏଟା ହଉଛି ଏସ୍ ବ୍ଲକ ଅଛି, ଏବେ ଏବେ ପଳେଇଯିବା କୋଉଠିକି ପି ବ୍ଲକ କୁ। ପି ବ୍ଲକ ମାନେ ଗ୍ରୁପ 13 ରୁ ଷ୍ଟାର୍ଟ କରିଥିଲି। ଭେରି ଗୁଡ୍, ହଁ, ବୋରନ, ଆଲୁମିନିୟମ, ଗାଲିୟମ, ଇଣ୍ଡିୟମ, ଥାଲିୟମ ନୁହେଁ କି? ତାହେଲେ ଆଉଟର ମୋଷ୍ଟରେ କେତେଟା ଇଲେକ୍ଟ୍ରନ ଅଛି? ତିନିଟା ଇଲେକ୍ଟ୍ରୋନ, ଭାଲେନ୍ସ ଇଲେକ୍ଟ୍ରୋନଟା ଅଛି ହେଲା କି? ତାହେଲେ ଭାଲେନ୍ସ ଇଲେକ୍ଟ୍ରୋନ ହଉଛି ତିନିଟା ନୁହଁ କି? ତାପରେ ଗ୍ରୁପ 14, ହେଲା, ହଁ, ଭେରି ଗୁଡ୍। ତାହେଲେ ଏଠି ତାଙ୍କ ଆଉଟର ମୋଷ୍ଟରେ ଚାରିଟା ଇଲେକ୍ଟ୍ରୋନ ଅଛି ନୁହଁ କି? ହଁ, ଏଇ ଗୁଡାକ ଏତିକି ଖାଲି ମୁଁ କହୁଛି କଣ ପାଇଁ, ଯେତେବେଳେ ହାଇବ୍ରିଡେସନ କାଢିବି ତମେ ଜାଣିପାରିବ। ଗ୍ରୁପ 15 ରେ ନାଇଟ୍ରୋଜେନ, ଫସଫରସ, ଆର୍ସେନିକ, ଆଣ୍ଟିମୋନି, ବିସ୍ମତ, ନିଆଁ, ପାଣି, ଆକାଶ, ସବୁ ବିଷ ନୁହେଁ କି? ତ ଏଇଠି 5ଟା ଇଲେକ୍ଟ୍ରୋନ ଅଛି ଭାଲେନ୍ସ ଭାଲେନ୍ସେଲରେ। ଗ୍ରୁପ 16 ରେ ଅକ୍ସିଜେନ, ସଲଫର, ସେଲେନିୟମ, ଟେଲୁରିୟମ, ପୋଲୋରିୟମ, 6ଟା ଇଲେକ୍ଟ୍ରୋନ। ତାପରେ ଗ୍ରୁପ 17 ରେ ଫ୍ଲୋରିନ, କ୍ଲୋରିନ, ବ୍ରୋମିନ, ଆୟୋଡିନ, ଆଷ୍ଟାଟିନ, 17 ଇଲେକ୍ଟ୍ରୋନ ନୁହେଁ କି? ଗ୍ରୁପ 18ରେ ଆର୍ଗନ, କ୍ରିପ୍ଟନ, ଜେନନ, ରେଡନ। ଆଚ୍ଛା, ଏଇଠି 8ଟା ଇଲେକ୍ଟ୍ରୋନ ନୁହେଁ କି? କିନ୍ତୁ ହିଲିୟମ୍ ରେ କିନ୍ତୁ ଏକ୍ସେପ୍ସନ୍ 2ଟା ଇଲେକ୍ଟ୍ରୋନ ନୁହେଁ କି? ହିଲିୟମ୍ ରହୁଛି ଦି। ଆଚ୍ଛା, ଏବେ ଏତିକି ତମର ସରିଲା, ଏବେ ଆସ ଦେଖିବା କ'ଣ ହେଉଛି। ଦେଖ, ମୁଁ ମନେକର ଆଗେ ଗୋଟେ ସିମ୍ପୁଲ ଇଏରୁ ଯିବା ହାଇବ୍ରିଡେସନ କାଢ଼ିବା। ଏବେ
ଦେଖ ମନେକର ମୁଁ ୱାଟରର ହାଇବ୍ରିଡେସନ କାଢ଼ିବି, କାହାର ୱାଟରର, ହଁ ୱାଟର ଦେଖ ୱାଟର ପାଇଁ ମୁଁ ଆଗେ ଦେଖିବି ମୋ ପାଖରେ ହାଇଡ୍ରୋଜେନ୍ ଦୁଇଟା ଅଛି, ଅକ୍ସିଜେନ୍ କେତେଟା ଅଛି, ଗୋଟିଏ ଅଛି। ଆଚ୍ଛା ହାଇଡ୍ରୋଜେନ୍ର ଆଉଟର ମୋଷ୍ଟରେ ଭାଲେନ୍ସ ଇଲେକ୍ଟ୍ରୋନ କେତେଟା, ବା ଆଉଟର ମୋଷ୍ଟ ଇଲେକ୍ଟ୍ରୋନ ଭାଲେନ୍ସ ଇଲେକ୍ଟ୍ରୋନ କେତେଟା ହାଇଡ୍ରୋଜେନ୍ର? ହଁ ଆଚ୍ଛା, ସବୁ ଆମେ ଯେତେବେଳେ ହାଇବ୍ରିଡେସନ କାଢ଼ିବା ଫାର୍ଷ୍ଟ ପଏଣ୍ଟ ହେଉଛି ଯେ କାଢ଼ିବା ଟୋଟାଲ ଭାଲେନ୍ସ ଇଲେକ୍ଟ୍ରୋନ କେତେଟା, ବା ଆଉଟର ମୋଷ୍ଟ ଇଲେକ୍ଟ୍ରୋନ କେତେଟା, ଟୋଟାଲ ଭାଲେନ୍ସ ଇଲେକ୍ଟ୍ରୋନ କେତେ ସେଇଟା ଆଗ ଆମେ ପାଇବା, ହେଲା ଟୋଟାଲ ଭାଲେନ୍ସ ଇଲେକ୍ଟ୍ରୋନ ବୁଝିଲ କି? ଆଚ୍ଛା ଦେଖ ଏଠି H2O ମାନେ ଟୋଟାଲ ଭାଲେନ୍ସ ଇଲେକ୍ଟ୍ରୋନ ହାଇଡ୍ରୋଜେନ ପାଇଁ, ହାଇଡ୍ରୋଜେନ ଗୋଟେ କେତେଟା ଅଛି ହାଇଡ୍ରୋଜେନ ଦୁଇଟା, ତାହେଲେ ଏକ ଗୁଣନ ଦୁଇ ଲେଖିପାରିବି ନା? ହାଇଡ୍ରୋଜେନ ହଉଛି ଦୁଇଟା ଅଛି, ଗୋଟେ ହାଇଡ୍ରୋଜେନର ଭାଲେନ୍ସ ଇଲେକ୍ଟ୍ରୋନ ଗୋଟିଏ, ତ ଦୁଇଟା ହାଇଡ୍ରୋଜେନର ଭାଲେନ୍ସ ଇଲେକ୍ଟ୍ରୋନ କେତେଟା ହବ, ଦୁଇଟା ପ୍ଲସ ପ୍ଲସ ଅକ୍ସିଜେନ ରହୁଛି ଭାଲେନ୍ସ ଇଲେକ୍ଟ୍ରୋନ କେତେଟା, ଛଅଟା ଗ୍ରୁପ, ଷୋହଳ ପା ଛଅଟା, ତ ଟୋଟାଲ ଭାଲେନ୍ସ ଇଲେକ୍ଟ୍ରୋନ ହେଇଗଲା ଆଠଟା, କେତେ ହେଇଗଲା ଆଠଟା। ଏଇଠି ଦୁଇଟା କେସ୍ ଆସିଯିବ, କେସ୍ ୱାନରେ ଯଦି ଯଦି ଦେଖ ଟୋଟାଲ ଭାଲେନ୍ସ ଇଲେକ୍ଟ୍ରୋନ ଯଦି ଟୋଟାଲ ଭାଲେନ୍ସ ଇଲେକ୍ଟ୍ରୋନ ଯଦି ଆଠ ଅର୍ ଲେସ୍, ଆଠ କିମ୍ବା ଆଠରୁ କମ୍ ହୁଏ, କ'ଣ ହୁଏ ଟୋଟାଲ ଭାଲେନ୍ସ ଇଲେକ୍ଟ୍ରୋନ ଆମେ ହିସାବ କରିବା, ଯଦି ଆଠ କିମ୍ବା ଆଠରୁ କମ୍ ହୁଏ ତାହେଲେ ତାକୁ ତାହେଲେ ଡିଭାଇଡ଼ କରିବା, କାହା ଦ୍ୱାରା ଡିଭାଇଡ଼ ଏଇଟ ବାଏ ଟୁ, ହରଣ କରିବା କାହା ଦ୍ୱାରା ନା ଦୁଇ ଦ୍ୱାରା। କେସ୍ ଟୁରେ ଯଦି ଟୋଟାଲ ଭାଲେନ୍ସ ଇଲେକ୍ଟ୍ରନ ଇଜ ଇଜ ମୋର ଦାନ ଏଇଟ, ମୋର ଦାନ ଏଇଟ, ଆଠରୁ ଯଦି ଅଧିକ ହୁଏ ତାହେଲେ କାହା ଦ୍ୱାରା ଡିଭାଇଡ କରିବା, ଡିଭାଇଡ ଇଟ ବାଏ ଏଇଟ, ଦୁଇଟା କେସ୍, ଆଉ କିଛି ନାହିଁ, ଆଉ ଜମା କିଛି ନାହିଁ, ବୁଝିପାରିଲେ ନା ଏତିକି? କ'ଣ କହିଲି, କ'ଣ କ'ଣ? ହଁ ଆଉ କିଛି ନାହିଁ, ଏଇ ଦୁଇଟା ହିଁ ରୁଲ, ଆଉ କିଛି ନାହିଁ, ଏତିକି ସହିଲା କ'ଣ? ଯଦି ଶୁଣ ଭାଲେନ୍ସ ଇଲେକ୍ଟ୍ରୋନ ଟୋଟାଲ ହିସାବ କରିବ, ଯଦି ଆଠ କିମ୍ବା ଆଠରୁ କମ୍ ହୁଏ ତାକୁ ଦୁଇ ଦ୍ୱାରା ହରିବ, ଯଦି ଭାଲେନ୍ସ ଇଲେକ୍ଟ୍ରୋନ ଆଠରୁ ଅଧିକ ହେଇଗଲା ତାକୁ ଆଠ ଦ୍ୱାରା ହରିବ, କ'ଣ କହିଲି? ହଁ ଯଦି ଆଠ କିମ୍ବା ଆଠରୁ କମ୍ ହେଲା ତାକୁ ଦୁଇ ଦ୍ୱାରା ହରିବା, ଯଦି ଭାଲେନ୍ସ ଇଲେକ୍ଟ୍ରୋନ ଟୋଟାଲି ଯଦି ଆଠରୁ କମ୍ ଆଠରୁ ଅଧିକ ହେଲା ତାହେଲେ ଆମେ କାହା ଦ୍ୱାରା ହରିବା, ଆଠ ଦ୍ୱାରା ହରିବା, ଏଇ ଦୁଇଟା କେସ୍, ବୁଝିପାରିଲ କି? ହଉ ଶୁଣ, ଏ ସାତ ଥିଲେ ଏଟା ଆଠରୁ କମ୍ ହେଲା ମାନେ ଆମେ ଦୁଇରେ ହରିବା ନା? ହାଇ ତତେ ମୁଁ କହିଲି, ତତେ ଯାହା କରିବା କଥା ମୁଁ କହିଲି, ସେମିତି ଆସିବ ନାହିଁ, ହେଲା କି? ଆମେ ଦେଖୁଛେ ୱାଟର ଯେ ମାନେ କାହିଁକି କ'ଣ ପାଇଁ ଯେ କେମିକାଲ ଗୁଡ଼ାକ ୱାଟରକୁ ଆମେ ପିଉଛେ, ଆମେ H2O2କୁ ଆମେ ପିଇ ପାରିବା ନା? ସାର୍ଟ ମାନେ ଏଲିମେଣ୍ଟ ମାନେ ସେଇ ଫର୍ମରେ ରହିବେ ଯେଉଁମାନେ ସେ ଷ୍ଟେବୁଲ ଫର୍ମରେ ସେ ରହିବା ପାଇଁ ଚାହିଁବେ, ଆଉ ଯଦି ଆମେ ଯଦି ହଁ ଆଚ୍ଛା ହଁ କମ୍ପୋଜିସନ ସେମ୍, ସବୁର କମ୍ପୋଜିସନ ସେମ୍, ବୁଝିପାରିଲି? ସବୁର ସେ ମାନେ ୱାଟର ମାନେ ସେ ହାଇଡ୍ରୋଜେନର ଦୁଇ ଭାଗ, ଅକ୍ସିଜେନର ଗୋଟେ ଭାଗ ମିଶିଛି, ହୁଏତ ତା ସହିତ ଆଉ କିଛି ମିଶି ଥାଇପାରେ, କିନ୍ତୁ ୱାଟର ମାନେ ସବୁବେଳେ ହାଇଡ୍ରୋଜେନର ଦୁଇ ଭାଗ, ଅକ୍ସିଜେନର ଗୋଟେ ଭାଗ ମିଶିଥିବ, ହେଲା? ଏଇଟା କହନ୍ତି ଲ ଅଫ୍ ଡେଫିନାଇଟ୍ ପ୍ରପୋର୍ସନ। ହଉ ଦେଖ ମୁଁ କହୁଛି, ଏଠି ୱାଟର ଆମେ କାଢ଼ିଲେ କେତେ ହେଲା, କେତେଟା ଭାଲେନ୍ସ ଇଲେକ୍ଟ୍ରୋନ ଆସିଲା, ଭାଲେନ୍ସ ଇଲେକ୍ଟ୍ରୋନ ଆଠ ହେଲା, କେତେ ଦ୍ୱାରା ହରିବା, ଦୁଇ ଦ୍ୱାରା, ଦୁଇ ଛଅ ଆଠ, ଶୂନ ପଇଲା, ହେଲା କି? ଆଚ୍ଛା ଚାରି ମାନେ ହାଇବ୍ରିଡେସନ କ'ଣ ଦେଖିବା, କ'ଣ ଆସିବ କୁହ? ଦେଖ ମୁଁ ଗୋଟେ ଆଗେ କହିଦେଉଛି, ହାଇବ୍ରିଡେସନ ମାନେ ଏସ୍ରୁ ଷ୍ଟାର୍ଟ କରିବା, ଏସ୍ର ଗୋଟେ, ଏସ୍ର ତ ଆଉ କିଛି ନାହିଁ, ଏସ୍ ଗୋଟେ କେବଳ, ଗୋଟେ ଅର୍ବିଟାଲ ନୁହେଁ କି?
ତାପରେ ପି କୁ ଯିବା, ପି ର କେତେ ଆସିବ, ପି ର ମାକ୍ସିମମ କେତେ ରଖିପାରିବ ଅର୍ବିଟାଲ, ପି ପି ର ମାକ୍ସିମମ ଅର୍ବିଟାଲ କେତେଟା? ହଁ ଏଇଟ ଲେଖିଦେବି, ଏଇଟ ଯଦି ଲେଖିଦେବି ଥ୍ରୀ, ତାହେଲେ ତିନି ଏକ ଚାରି ହେଇଯାଉଛି ନା, ନା ହଉ ନାଇଁ, ତାହେଲେ ହେଇଗଲା। ତାହେଲେ ତାର ସେପ୍ ହଉଛି ହାଇବ୍ରିଡେସନ। ମାନେ ଦେଖ ମୁଁ କହୁଛି ଏସପି ଏସପି ଟୁ ଏସପି ଥ୍ରୀ ଏସପି ଥ୍ରୀ ଡି, ଏସପି ଫୋର କୋଉଟା ହେଲା, ପି ର ଚାରିଟା କୋଉଠି ଆସିବ ବେ? ହଁ ତାପରେ ଏସପି ଥ୍ରୀ ଡି ଟୁ। ଦେଖ ଆଜି ଖାଲି ଏଇଠି ମୁଁ ପଢ଼େଇ ଦେଉଛି, ଯେତେବେଳେ ନେକ୍ସଟ ଭିଡ଼ିଓ କ୍ଲାସ୍ ମୁଁ କରିବି ସେତେବେଳେ ତମକୁ ପୁରା, ମୋ ପାଖରେ ତ ଏବେ ପେନ୍ ବି ଆଭେଲେବୁଲ ନାହିଁ, ମୁଁ ନିଜେ ହିଁ ଧରୁଛି, ନିଜେ ହିଁ ସବୁ କରୁଛି ହେଲା। ତ ଜଣେ ଧରିଲେ ମୁଁ ଦେଖେ ଯେମିତି ରିପ୍ରେଜେଣ୍ଟେସନ କେମିତି ହେଉଛି, ଟିକେ ଦେଖ ତମ ପ୍ରୋବ୍ଲେମ ହବନି। କିନ୍ତୁ ଏସପି ମାନେ ଏଇଭଳିଆ ରହିବ, ତମାନେ ତା ସେପ୍ଟା ଲିନିୟର, ସେପ୍ଟା କ'ଣ କହିବି ଲିନିୟର, ମାନେ ଏଠି ଏସ୍ ଅର୍ବିଟାଲ ପି ଅର୍ବିଟାଲ ଏଇଭଳିଆ ହେଲା। ତାପରେ ଏସପି ଟୁ ଏଇଭଳିଆ ତିନିଟା ପା, ଏଇଟା କ'ଣ ଦେଖୁନ ଟ୍ରାଇଗୋନାଲ ପ୍ଲାନର ଭଳିଆ ଦେଖାହଉ ନାଇଁ କି, ଟ୍ରାଇଗୋନାଲ ପ୍ଲାନର ଏସପି ଟୁ, ଏସପି ଥ୍ରୀ ଥିଲେ ତାକୁ ଏଇଭଳିଆ କରନ୍ତି, ଟେଟ୍ରାହେଡ୍ରାଲ ଭଳିଆ ଦେଖାହଉଛି ନା, ଟେଟ୍ରାହେଡ୍ରାଲ ଟେଟ୍ରାହେଡ୍ରାଲ ଏସପି ଥ୍ରୀ ଡିଟା, ଏଇଟା ହଉଛି ଟ୍ରାଇଗୋନାଲ ବାଇ ପିରାମିଡାଲ, ଏଇଟା କ'ଣ ଏଇଟା? ତମେ ଚିନ୍ତା କରନି, ମୁଁ ମୁଁ ଫଟୋ ପଠେଇଦେବି ହେଲା, ତାର ବଢ଼ିଆ ସୁନ୍ଦର ଫଟୋ ବି ମୁଁ ପଠେଇଦେବି, ଚିନ୍ତା କରନି ଚିନ୍ତା କରନି। ଏସପି ଥ୍ରୀଟା ହଉଛି କ'ଣ, ଟ୍ରାଇଗୋନାଲ ବାଇ ପିରାମିଡାଲ, ଟ୍ରାଇଗୋନାଲ, ହଁ ହଁ ପଠେଇଦେବି, ବାଇ ପିରାମିଡାଲ ମୁଁ ପଠେଇଦେବି, ଚିନ୍ତା କର। ଏସପି ଥ୍ରୀ ଡି ଟୁଟା ହଉଛି ଅକ୍ଟାହେଡ୍ରାଲ, ମୁଁ ପଠେଇଦେବି ହେଲା, ଅକ୍ଟାହେଡ୍ରାଲ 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 ଶୁଣ ଦେଖ, ତାହେଲେ ଏସପି ଥ୍ରୀ ଆସୁଛି ମାନେ ତାର କ'ଣ ହେଇଯିବ, ଟେଟ୍ରାହେଡ୍ରାଲ ହେଇଯିବ। କିନ୍ତୁ ଆମେ ଦେଖିବା ଏବେ ତାର ଲୁନ୍ ପେୟାର ବି କାଢ଼ିବା ଶିଖିବା। ଦେଖ ସବୁବେଳେ ଯେତେବେଳେ ଆମେ ଏଇଭଳିଆ ଲେଖିବା, ଫାଷ୍ଟ ଗୋଟେ କହିଦଉଛି, ଦେଖ ମନେକର ସେ ଯିଏ ବି ହଉ, ୱାଟର ହଉ, ସପୋଜ ୱାଟର ଆମେ ଜାଣିଛେ ଏଇଭଳିଆ ଥାଏ, ଏଚ୍ ଓ ଏଚ୍ ଏଇଭଳିଆ ଆମେ ଜାଣିଛେ ନା ଜାଣିନେ? ଆଚ୍ଛା ଏଇଠି ଦେଖ ସେଣ୍ଟ୍ରାଲ ଆଟମ୍, ସବୁବେଳେ ଗୋଟେ ମଲିକୁଲର ସେଣ୍ଟ୍ରାଲ ଆଟମ୍ ଗୋଟିଏ ଥାଏ, ସରାଉଣ୍ଡିଂ ଆଟମ୍ ଆଉ ସବୁ ରେଷ୍ଟ, ଆଉ ଯେତିକି ଥାନ୍ତି ସବୁ ସରାଉଣ୍ଡିଂ ଆଟମ୍, କୋଉ ଆଟମ୍ ସରାଉଣ୍ଡିଂ। ତାହେଲେ ଏଇ କେସ୍ରେ ଏଇଟା ହଉଛି, ଏଇଟା ହଉଛି ତମର ସେଣ୍ଟ୍ରାଲ ଆଟମ୍, ହାଇଡ୍ରୋଜେନ ଗୁଡ଼ାକ ଏଗୁଡ଼ା ସବୁ କୋଉ ଆଟମ୍ ସରାଉଣ୍ଡିଂ ଆଟମ୍, ତାହେଲେ ଦୁଇ ପ୍ରକାର ଥାଏ, ଗୋଟେ ସେଣ୍ଟ୍ରାଲ ଆଟମ୍ ଆଉ ଗୋଟେ ସରାଉଣ୍ଡିଂ ଆଟମ୍। ଜେନେରାଲି ଶୁଣ ଟିକେ, ଜେନେରାଲି ତମେ କହିବ ଯେ ସାର ୱାଟରର ଯେ ଅକ୍ସିଜେନଟା ସେଣ୍ଟ୍ରାଲ ଆଟମ୍, ବାକି ଆମୋନିଆରେ NH3ର ନାଇଟ୍ରୋଜେନଟା ହଉଛି ସେଣ୍ଟ୍ରାଲ ଆଟମ୍, ଆମେ ଏମିତି ସବୁ ଜାଣିବା କେମିତି? ଶୁଣ ଜେନେରାଲି ହଉଛି କ'ଣ କଥା ନା, ଜେନେରାଲି ଯାହାର ଇଲେକ୍ଟ୍ରୋନେଗେଟିଭ ଯାହାର କମ୍, ସିଏ ହଉଛି ଜେନେରାଲି ସେଣ୍ଟ୍ରାଲ ଆଟମ୍। କିଏ କ'ଣ କହିଲି? ହଁ ତାହେଲେ ସେଣ୍ଟ୍ରାଲ ଆଟମ୍ କିଏ ନା, ସେଣ୍ଟ୍ରାଲ ଆଟମ୍ ଜେନେରାଲ କେସ୍ରେ ହେଲା, ସେଣ୍ଟ୍ରାଲ ଆଟମ୍ ଇଜ୍ ଦ ୱାନ୍, ପିଲା ଏବେ ଆସିକି ମାନେ ଜଏନ୍ କରୁଛନ୍ତି, ଇଜ୍ ଦ ୱାନ୍ ହୁଇଚ୍ ଇଜ୍ ଲେସ୍ ଇଲେକ୍ଟ୍ରୋନେଗେଟିଭ, କ'ଣ ଲେସ୍ ଇଲେକ୍ଟ୍ରୋନେଗେଟିଭ, ମାନେ ଯାହାର ଇଲେକ୍ଟ୍ରୋନେଗେଟିଭିଟି, ତମକୁ ଜଣେ ଯଦି କ୍ୱେଶ୍ଚନ୍ କରିବ ଯେ ଯେ ମାନେ ଏଥିରେ ସେଣ୍ଟ୍ରାଲ ଆଟମ୍ କି, ଆମେ ଜାଣିବି କେମିତି ବା ଆମେ କାହାକୁ ସେଣ୍ଟ୍ରାଲ ଆଟମ୍ ନବୁ, ତମେ କହ ଯାହାର ଇଲେକ୍ଟ୍ରୋନ ଯାହାର ଇଲେକ୍ଟ୍ରୋନେଗେଟିଭିଟି କମ୍, ସିଏ ହେଉଛି ଆମର ସେଣ୍ଟ୍ରାଲ ଆଟମ୍ ନୁହଁ କି? ହଉ ତାହେଲେ ଏତିକି ଗଲା। ତାହେଲେ ୱାଟରର ସେଣ୍ଟ୍ରାଲ ଆଟମ୍ କିଏ, ସରାଉଣ୍ଡିଂ ଆଟମ୍ କିଏ?
अच्छा ताले सराउंडिंग आटम केतरा एठी दीटा। अच्छा भेरी गुड। ताले आमर जति काले तार हाइब्रिड एसन आइला वैलेंस इलेक्ट्रॉन टोटल 8 आसले आमु 2000 हरिली 2 4 8 पहिला होची सुनो पहिला। ताले एठी लोन पेयर माने सेंट्रल आटम उपरे लोन पेयर काढिबा। लोन पेयर केते आसीबो ना लोन पेयर पय फॉर्मूला होची जति कि हमरो भागफल मिलिला 4 टोटल में आनिले एठी 4 माइनस सराउंडिंग आटम केतरा माइनस 2 पर इक्वल टू हिजो 2 लोन पेयर दुईटा कौन ना सराउंडिंग आटम कौन एटा सराउंडिंग आटम बुझ पाइल। ताले जदि जदि वाटर कहिबा जने पचारिबो ताले आमे कहिबा तार होची sp3 हाइब्रिडेशन s s गुटे आगे s नबो चारिटा अछि p 3 थाला 4टा होई छी ताले सेतिक रखि देबा sp3 हाइब्रिडेशन sp3 हाइब्रिडेशन लोन पेयर केतरा लोन पेयर अछि दुईटा लोन पेयर बुझि पाइल। मन कर NH3 कहिछि ताले हाइब्रिडेशन मु देख टोटल वैलेंस इलेक्ट्रॉन केतरा नाइट्रोजन ला 5टा नाइट्रोजन रो 5टा हाइड्रोजन रो गुटे तो टोटल अछि 3टा 1 × 3 तो टोटल आसी जीव 8टा नो कि वैलेंस इलेक्ट्रॉन 8टा आसीबो बुझि पाइल किबे। अच्छा कौन कौन हाँ दुई तरह हरा जीव ना ना 8 पारे गरे 8 तरह हरिबो मु कहिबी सेटा कु गुटे एबे दीटा देले तापर संगे संगे गुटे एग्जांपल दु 2 6 8 0 लोन पेयर केते लोन पेयर इक्वल टू केते काढिबो कोन दिखा 4 माइनस हाँ वेरी गुड शाबाश। हाँ सराउंड सेंट्रल आटम गुटे सराउंडिंग आटम 3टा तो सेति पे 4 माइनस 3 इक्वल टू अब 1 लोन पेयर नो कि ताले ताले NH3 रो ताले हाइब्रिडेशन आसला sp3 हाइब्रिडेशन प्लस गुटे लोन पेयर कौन आसला 1 लोन पेयर। अच्छा हो एबे मन कर कौन दिखा PCl3 PCl3 मॉलिक्यूल कोनी तार हाइब्रिडेशन कौन हबो ना मु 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 एटा कर देबी किबे हाँ देखा गोटे मिनिट इन देखा पारिबो कि नहीं। आसला कि आलु बेदे के डी फास्फोरस रो आउटर मोस्ट रे नाइट्रोजन फैमिली माने 5टा इलेक्ट्रॉन नो कि तापर देखो पुण देखो बढ़िया सुंदर ढाबो क्लोरीन रो पुण केतरा आउटर मोस्ट 7टा इलेक्ट्रॉन केतरा अछि 3टा 7 3 21 टोटल मिसे दबो 21 प्लस 5 जे केते 26 आसला देख 26 माने कहा द्वारा हरिबी 8 द्वारा सुनो एटी देख बेटिके 8 3 24 केते पइला 2 2 बळी गला। अच्छा 2 बळी गला पुणी 8 रो कमी गला माने 8 केते द्वारा पुणी हरिबी 2 द्वारा 2 के 2 सुनो एबे सुनो से लागि दरकार नै तले सही तो देली देख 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 ताले मिसे दबो 3 + 1 जे केते 3 + 1 जे इक्वल टू 4 4 माने से हाइब्रिडेशन कोन हबो एस गुटे पी रो केतरा पी रो 3टा sp3। अच्छा जदि 2 आस्थाता सुन जदि 2 आस्थाता sp हे गेला 2 जदि 3 आस्थाता sp2 3 आसला माने 2 आसले sp 2 होची 3 आसले sp2 चार आसले sp3 पांच जदि आसता एस पी थ्री डी एसपी थ्री डी जदि 6 आसता sp3d2 मुझे आउ थे कह शुण जदि 2 आसब हम sp जदि 3 आसब हम sp2 2 एक 3 देखुन 4 आसले sp3 5 आसले sp
थ्री डी छः आसिले एसपी थ्री डी टू बुझिपारे कि अच्छा पीसी अच्छा पीसीएल थ्री रहा लुन पेयर केतरा कह ताले साबास चारि माइनस सराउंडिंग केते तीनटा इक्वल टू गोटे लोन पेयर बुझिपाल। अच्छा पीसीएल फाइव रे काढ पीसीएल फाइव पीसीएल फाइव पी लोन पेयर माने जो डॉट दिटा इलेक्ट्रॉन रही हो थी कि सेटा कोन थी लोन पेयर फ्री इलेक्ट्रॉन देखो मु एक गुटे स्ट्रक्चर कर छी मते हाइड्रोजन ऑक्सीजन हाइड्रोजन ता माने ऑक्सीजन रा वैलेंस इलेक्ट्रॉन तो 6 टा तुम जानि छ माने एठी गुटी एपट बॉन्ड कला एठी आ गुटे बॉन्ड कला दीटा ता माने 3 4 5 6 दुईटा बॉन्डिंग रा भाग नै छथि आ दुईटा फाका अछथि तो से जो फाका जो माने अछथि ता कोथि कोन ना लोन पेयर इलेक्ट्रॉन हला। पीसीएल अपना 35 5 40 एसपी थ्री डी आसो हाँ तो लोन पेयर राजू शर्पा आसे हम पूरा ये ऑनलाइन क्लास करते फर्स्ट ईयर पिला राजू सर आसा कथा तो चार टाइम के पांचटा हो चार 45 आस कर बुझे टिके आपको 2 मिनट छाड़ देखिए सर कॉल कर सर जन कथा हेलो पीसीएल फाइव रहेगा ना हाँ शुण तुमको एस एफ सिक्स दौर काढ़ पार ना एसओ एस एसओ टू तापरे एस एफ सिक्स एसओ टू अच्छा आउ जी सब रहा नेक्स्ट जी अच्छे सब मुझे क्वेश्चन पठे दूसरी तुम से सल्यूशन कर पठेदेव है ह्वाट्सअप पठेद मुझे चेक कर नहीं क्लास हाँ हाइब्रिडेशन लोन पेयर सब काढ़ है ताले मु आज हाँ कह कणला पीसीएल फाइव ठीक अच्छे एसपी थ्री डी जीरो लून पेयर ठीक अच्छे हाँ सीबीएसई क्वेश्चन सीबीएसई क्वेश्चन कौन तुम तो जान लो तुम थ्योरी जान ले तो सब करदेव तुम सीबीएसई क्वेश्चन कौन है हाँ हाँ मुझे पठे पठे हाँ हाँ और ताले आज क्लास है ये हाँ बहुत बहुत धन्यवाद थैंक यू।